ରେଡ଼ାକୋଲ ଥାନା ବିଶ୍ରିପାଲି ବିଚ୍ରୁ 30 ଫୁଟ ତଳକୁ ଖସିଲା ଗାଡ଼ି, ଜଣେ ମୃତ, 7 ଜଣ ଗୁରୁତର। ବରଗଡ଼ ମେଲଛାମୁଣ୍ଡା ଥାନା ପୁଟୁପାଲି ଗାଁରୁ ମୁରାବତୀ ସାହୁଙ୍କ ପରିବାର ଏକ ଟ୍ରାଭେରା ଗାଡ଼ିରେ କଟକ ଯାଉଥିଲେ, ତେବେ ରେଢ଼ାକୋଲ ବିଶ୍ରିପାଲି ବ୍ରିଜ୍ରୁ ଗାଡ଼ିଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ମୁରାବତୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଜଣଙ୍କର ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।